ସୁପ୍ରଭାତ ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀ ବିଜ୍ଞାନ ବିଷୟଟି ପଢ଼ିବା। ମୁଁ ତୁମକୁ 1 ନମ୍ବର ପ୍ରଶ୍ନଟି ଆଲୋଚନା କରିଦେଇଥିଲି, ଆଜି 2 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିବି। ପ୍ରଥମ ଅସରା ବର୍ଷା ଜଳ ପିଇବା ପାଇଁ ଉପଯୁକ୍ତ ନୁହେଁ କାହିଁକି? କ'ଣ ପାଇଁ ନା, ଦେଖ, ବର୍ଷା ଜଳ ଭୂମିରେ ପଡ଼ିବାରୁ ପୂର୍ବରୁ ବାୟୁ ମଧ୍ୟ ଦେଇ ଆସେ। ଏହି ସମୟରେ ବାୟୁରେ ଥିବା ଧୂଳି, ମଇଳା, ରୋଗ ଜୀବାଣୁ ଓ କେତେକ ଅଦରକାରୀ ବାଷ୍ପ ଜଳ ସହିତ ମିଶିଯାଆନ୍ତି, ତେଣୁ ପ୍ରଥମ ଅସରା ଜଳ ପିଇବା ଉପଯୁକ୍ତ ନୁହେଁ। 2 ନମ୍ବର କୋଶ୍ଚିନ୍ ଦେଲା, ନଦୀ ଜଳକୁ ପାନୀୟ ଜଳ କୁହାଯିବ ନାହିଁ କାହିଁକି? ନଦୀ ଜଳରେ କାଦୁଅ, କାଠିକୁଟା, ମଲା ଜୀବଙ୍କ ଶରୀର ଆଦି ଅନେକ ମଇଳା ଓ ରୋଗ ଜୀବାଣୁ ମିଶିଥାଏ, ତେଣୁ ଏହାକୁ ମଧ୍ୟ ପାନୀୟ ଜଳ ନୁହେଁ। ଏହିପରି ସବୁ ଥିଲେ ନଦୀ ଜଳକୁ ପିଇବା ଉଚିତ କି? ନା, କାରଣ ଏଥିରେ ଦୁନିଆ ଅପରିଷ୍କାର ଜିନିଷ ଭାସି ବୁଲୁଥାଏ। ଜଳର ବିଭିନ୍ନ ଅବସ୍ଥା ବା ରୂପର ନାମ ଲେଖ। ଆମେ ଜାଣିଛ, ଜଳର 3ଟି ଅବସ୍ଥା ଅଛି, କଠିନ, ତରଳ ଆଉ ବାଷ୍ପୀୟ। ଆମେ ଜାଣିଛେ, ଦେଖ, କଠିନ ହେଟା ହେଉଛି ବରଫଟା ହେଉଛି କଠିନ ଅବସ୍ଥା, ଜଳଟା ହେଉଛି ତରଳ ଅବସ୍ଥା, ବାମ୍ଫଟା ହେଉଛି ବାଷ୍ପୀୟ ଅବସ୍ଥା। ଏହିଭଳି ଭାବରେ ଆମେ ପଢ଼ିଥିଲେ ଏବଂ ତୁମକୁ ମଧ୍ୟ ଜଣାଇଥିଲି। ଆଜି ତୁମକୁ ଜଳଚକ୍ର କାହାକୁ କହନ୍ତି ସେ ବିଷୟରେ ପଢ଼ିବା। ଜଳ ବାରମ୍ବାର ବିଭିନ୍ନ ଅବସ୍ଥା ଦେଇ ଯାଇ ପୁନର୍ବାର ଜଳ ରୂପକୁ ଫେରି ଆସିବାକୁ ଜଳଚକ୍ର କହନ୍ତି। ଆମେ ଜାଣିଲେ ଜଳଚକ୍ର କାହାକୁ କହନ୍ତି, ଯେତେବେଳେ ଜଳ କ'ଣ ହେଇଛି ପୁନର୍ବାର ବାରମ୍ବାର ବିଭିନ୍ନ ଅବସ୍ଥା ଦେଇଯାଇ ପୁନର୍ବାର ଜଳ ରୂପକୁ ଫେରି ଆସିବାକୁ ଜଳଚକ୍ର କହନ୍ତି। ତାପରେ ଦେଲା, ଜଳଚକ୍ର ନହେଲେ କ'ଣ ହୁଅନ୍ତା? ଯଦି ଜଳଚକ୍ର ନଥାନ୍ତା ଆମର କ'ଣ ଅସୁବିଧା ହୁଅନ୍ତା? ଠିକ୍ ଭାବରେ ପୃଥିବୀ ପୃଷ୍ଠରେ ବର୍ଷା ହେବ ନାହିଁ, ଜଳଭାଗ ଦେଖାଯିବ ନାହିଁ ଏବଂ ଋତୁ ପରିବର୍ତ୍ତନର ପ୍ରଭାବ ପଡ଼ିବ। ଦେଖ, କ'ଣ ହେବ ନା, ଠିକ୍ ଭାବରେ ପୃଥିବୀ ପୃଷ୍ଠରେ ବର୍ଷା ହେବ ନାହିଁ, ତାପରେ ହେବ ଜଳର ଅଭାବ ଦେଖା ହେବ, ମାନେ ଜଳର ଅଭାବ ଦେଖାଯିବ, ଋତୁ ପରିବର୍ତ୍ତନର ପ୍ରଭାବ ପଡ଼ିବ, ଋତୁ ପରିବର୍ତ୍ତନ ମଧ୍ୟ ଠିକ୍ ସମୟରେ ହେଇପାରିବ ନାହିଁ। ଏହିଭଳି ଭାବରେ ମୁଁ ତୁମକୁ କୋଶ୍ଚିନ୍ ଗୁଡ଼ା ଆଲୋଚନା କରିଦେଲି ଏବଂ ତୁମେ ତୁମର ମଧ୍ୟ ବିଜ୍ଞାନ ଖାତାରେ ଲେଖି ମୋ ହ୍ୱାଟ୍ସଆପ୍ ନମ୍ବର 9777608484 1ରେ ପଠାଇବ। ଧନ୍ୟବାଦ।